नमस्कार बुलेटिन को स्वागत करछु मु स्वप्ना नजर पकाइबा हेडलाइंस उपरे बीजेडी नेता कुना त्रिपाठी को अकामी ट्रांसफॉर्मर मंतव्य कड़ा निंदा कले केन्द्रमंत्री प्रताप षडंगी कहले संवेदनहीनता और दायित्वहीनता प्रकट करिछंती नेता सेपटे ट्वीट करी असंतोष जाहिर कले विरोधी दल नेता कटक रे चलित वर्ष ऐतिहासिक बालीयात्रा बंद वर्तमान कोविड स्थिति को देखी आयोजन संभव नुहे सूचना देले जिलापाल भवानी शंकर चयनी बोइत बंधन को मध्य मिलबना ही अनुमति बड़ ओसा भी हेबना ही पालन स्वास्थ्य मंत्री जिले में स्वास्थ्य अवस्थार विकल चित्र चकाचक बिल्डिंग किंतु भितर फंपा डाक्तरखाना ना अच्छा विशेषज्ञ डाक्तर ना अच्छी अत्याधुनिक जंत्रपाति एगारटी चिकित्सा डाक्तर संख्या शून पांचे पंचायतवासियों पर दुख पाल्टी पा सरुनी ब्रिज पर सात वर्षर अपेक्षा पा बुड़ी 10,000 हेक्टर चाष जमी गंजाम रंगईलुंडा अधारे रही ब्रिज निर्माण तीर्तोल जमुई निर्वाचन प्रचार आज तीर्तोल निर्वाचन प्रचार करेंगे केन्द्रमंत्री धर्मेन्द्र प्रधान गतकाली निर्वाचन भर्चुआल कैंपेनिंग करते मुख्यमंत्री नवीन पटनायक राउरकेलारे आपत्तिजनक सामग्री चालाण बेले उत्तेजना कार्रे चालाण करुथिबा जने महिला समेत तीन जन को निस्तुक माड़ टांगरपाली थाना हेकड़ रोड रे कार को जाड़ीदेले किछि दुर्बृत्त आज विराजिबे गजलक्ष्मी जगत जननी को मेलाणी परे गजलक्ष्मी रूप से धरावतरण करिबे मां एथर आउ सुना रूप अलंकार सजे हेबेनी ऐश्वर्य देवी कोविड कटकणा मध्यरे हेबो रीतिनीति एवं राज्य में आरंभ होला शीत सोनपुर और अनुगुल 13 डिग्री को खसला पारत आसंता 2-3 दिन भीतर राज्य में किसी स्थान में कमी सर्वनिम्न तापमात्रा एथर संपूर्ण खबर बीजेडी नेता कुना त्रिपाठी अकामी ट्रांसफॉर्मर मंतव्य को कड़ा निंदा करिछंती केन्द्रमंत्री प्रताप षडंगी ट्वीट करी से कहिछंती बालेश्वर दिवंगत विधायक बालेश्वरवासी सुख दुखर साथी मदनमोहन दत्तंकु अकामी ट्रांसफॉर्मर कही बीजेडी नेता कुना त्रिपाठी निजर रुचिहीनता संवेदनहीनता दायित्वहीनता प्रकट करिछंती प्रताप षडंगी आहुरी मध्य कहिछंती बीजेडी नेतामाने बारंबार एपड़ी हृदयहीन मंतव्य देई निजर संवेदनहीनता और दायित्वहीनता प्रकट करिछंती एहिपरि दायित्व संवेदनहीन और हृदयहीन व्यक्ति बा दल को वोट न दे दिवंगत विधायक प्रिय मंगू भाई अधूरा स्वप्न को पूरण करने बीजेपी प्रार्थी मंगू भाई सुपुत्र श्री मानस दत्तों को पद्म फूल चिन्ह वोट दे जयजुक्त कराइबा मु समग्र बालेश्वरवासी को निवेदन करुछि नेता माने बारंबार एपरी हृदयहीनता मंतव्य दे निजर संवेदनहीनता और दायित्वहीनता प्रकट कर चलिछंती अर्थात कौन समग्र बीजेडी दल एपरी संवेदनहीनता और शिष्टाचार पुष्य पोषक कि बोली विरोधी दल नेता प्रतिक्रिया रखिछंती सेपटे बीजेपी नेता गोलोक महापात्र असंतोष जाहिर करिछंती कुना त्रिपाठी हृदय नाही आवेग नाही संपर्क अर्थ को बुझंती नाही भितर मनीष पणिया मरी जाइछि से हेउछंती दुनिया मिछ कलाकार अति अरुचिकर मंतव्य देवार एक विकल मानसिकतार तांकर रहिछि ये किछि दिन हलानी जो ट्रांसफार्मर बसिथिले से ट्रांसफार्मर काम कलेजी बोली भाई भौनी माने कथा वार्ता होछ से वास्तव रे न अभिनेता सर कोन असुविधा छै से अभिनेता नाटक करछन हो स्वास्थ्य मंत्री नव दासों जिला झारसुगुड़ा रे स्वास्थ्य सेवा कोमारे चकाचक बिल्डिंग किंतु भितरे नाही भित्तिभूमि एवं डाक्तर खोज जिला मुख्य चिकित्साधिकारी मध्य एकथा को स्वीकार करिछंती स्वास्थ्य मंत्री जिला रे स्वास्थ्य सेवा ए चित्र को नै प्रश्न करिछि बीजेपी स्वास्थ्य मंत्री जिलार स्वास्थ्य अवस्था खराब झारसुगुड़ा जिले में विपर्यस्त स्वास्थ्य सेवार विकल चित्र चकाचक बिल्डिंग किंतु भीतर फंपा ना अच्छा विशेषज्ञ डाक्तर ना अच्छी चिकित्सा व्यवहृत मेसिन जिले में पखापाखि 75% डाक्तर पदवी खाली 11 चिकित्सा डाक्तर संख्या शून यह हूँ जिलार मुख्य चिकित्सालय सात महला विशिष्ट यही चकाचक बिल्डिंग विड़म्बना एठारे सीटी स्कैन रो सुविधा नहीं कोरोना समय रे सीटी स्कैन गुरुत्वपूर्ण होइतिबा बेले एठारे मेसिन नहीं केवल एतिके नुहे सात महला विशिष्ट एही बिल्डिंग रे नहीं बर्न यूनिट फल जदि कौनसी पड़ जाइथिबा रोगी आसंती तांकु जिला बाहर को बुला किबा राउरकेला रेफर करा जाइथाय सौभाग्यवशतः रोगी जदि बंचिगला ठीक अछि नचेत जीवन गला झारसुगुड़ा स्वास्थ्य व्यवस्था पूरापूरी खराब एवं अव्यवस्था चली आपड़ खाली सात महला बिल्डिंग देखुंत छड़ा ये किसी सुविधा ना
आपण साधारण भावना डाक्तर 50% ठू ऊर्ध डाक्तर नहांती मेसीन सब इंस्टॉलेशन हो पार ना अव्यवस्था चलू झारसुगुड़ा जिला मुख्य चिकित्सालय जहाँ अवस्था डाक्तर तो एक कम अच्छा तापर स्वास्थ्य सेवा लोक पाइबे किपर सी एस सी पी एस सी मानक डाक्तर दौना इंस्ट्रुमेंट सब रखाई पैथोलैब रुँ टेक्नीशियन नहांती झारसुगुड़ा जिले में स्वास्थ्य सेवा संपूर्ण ठप कले किसी अत्युक्त नुहे कारण आज कार डेट्रे 50% डाक्तर पदवी खाली रहला सारा जिले में पी एस सी डाक्तर नहीं सी एस सी डाक्तर नहीं एवं विशेष भाव स्वास्थ्य सेवार मान कोविड 19 उपर तो छाड़ जहाँ हो साधारण लोक भी गोटे साधारण रोग बाग लगे यदि आसू से मेडिकल ताले से भी से चिकित्सा पाइबार परिवर्ते से हैरान होचे आ से शोषण शिकार होचे एक प्रकार कोमारे झारसुगुड़ा जिले में स्वास्थ्य सेवा जिलार 11 हॉस्पिटल रे जमारु डाक्तर ही नहांती 134 डाक्तर को आवश्यकता थिबा बेले अछंती मात्र 69 जिला मुख्य चिकित्सालय ठू आरंभ करी गोष्ठी स्वास्थ्य केन्द्र रे मध्य बहु विशेषज्ञ पदवी खाली पड़ी जिले में थिबा 6 गोष्ठी स्वास्थ्य केन्द्र रे प्राय 75% डाक्तर पदवी खाली अनेक प्राथमिक स्वास्थ्य केन्द्र रे फार्मासिस्ट और नर्स द्वारा चली चिकित्सा विशेष करी आदिवासी अधिकृत कोलाबिरा लईकेरा और किरमिरा ब्लॉक रे दीर्घ दिन एभली समस्या लागि रहिछि जिले रे डाक्तर अभाव को स्वीकार करिछन्ति झारसुगुड़ा सीडीएमओ डिस्ट्रिक्ट सांसन पोषला 134 एवं प्रेजेंट अच्छे 69 आ वैकेंसी अच्छे 65 48% आम वैकेंसी रोचे ओडिशा रे 30 जिला भितर जदि कौटी स्वास्थ्य अवस्था सबुठ दुरावस्था अच्छी ता भितर झारसुगुड़ा जिला अन्यतम एवं अत्यंत दुख परितापर विषय जे राज्यर स्वास्थ्य मंत्री ए जिला को ए विधा झारसुगुड़ा विधानसभा को प्रतिनिधित्व करुछंती किंतु आज झारसुगुड़ा जिलार सी एस सी कहतु पी एस सी कहतु डॉक्टर कहतु तार पारामेडिकल स्टाफ कहतु आनुषांगिक जिते स्टाफ अनेक पदवी खाली रही लोक मानू ठीक भाव में स्वास्थ्य सेवा मिल पारना निर्वाचन पूर्व म्युनिसिपालिटी निर्वाचन पूर्व अपग्रेडेड हॉस्पिटल करने ये सरकार खाली प्रतिश्रुति सरकार झारसुगुड़ा जिलार स्वास्थ्य अवस्था कोमारे अच्छी सात महला बिल्डिंग रे वर्तमान जिलार स्वास्थ्य सेवा चली जिले में पखापाखि 50% डाक्टर पदवी खाली पड़ी तेज ये कोरोना समय ग्रामांचल जो लोक मैंने स्वास्थ्य सेवार वंचित होता अभियोग कर तबे देखा जाऊ राज्य सरकार झारसुगुड़ा जिलार स्वास्थ्य सेवार चित्र केबे बदलाउछन्ति झारसुगुड़ा मुख्य डाक्टरखाना परिसर सुरेन्द्र बारिक अर्गस न्यूज आसीबा परवर्ती खबर को तीर्तोल रे जमुची निर्वाचन प्रचार आज तीर्तोल पाई निर्वाचन प्रचार करिवे केन्द्रमंत्री धर्मेन्द्र प्रधान गतकाली निर्वाचन वर्चुअल कैंपेनिंग करथिले मुख्यमंत्री नवीन पटनायक काली मुख्यमंत्री को वर्चुअल प्रचार परे आज केन्द्रमंत्री करिवे प्रचार तीर्तोल रे केन्द्रमंत्री धर्मेन्द्र प्रधान प्रथमे संकेश्वर हाट पड़िया ठारे जनसभा करिवे यापरे रघुनाथपुर बजार बसुंधरा गांधी छक तीर्तोल बजार बिरिडी बजार और मंगुली ठारे जनसभा करी निर्वाचन प्रचार करिवार कार्यक्रम रहिछि सरुणी अपेक्षा 7 तलर स्वप्न साकार हेबा भली देखा जाउनी दुईटी निर्वाचन सरीछि किंतु दाबी पूरण हेउनी आमे कहुचु अधा तयारी ब्रिज कथा आमे कहुचु प्रति वर्ष क्षति सौतबा चासिंग कथा देखिबा गंजाम रंगेई लुंडारु ग्राउंड जीरो रिपोर्ट ना आरंभ होछि ना शेष अप्रोच रोड नहि मझिरे अधा तयारी ब्रिज वर्षे नुहे 7 हला तयारी चली जे चली प्रति वर्ष टिके वर्षा हेले जल निष्कासन हो पारुनि प्रभावित होउछि 10,000 हेक्टर चाष जमी जीवा आसीबा पाई भी असुविधा ए दृश्य मुख्यमंत्री जिला गंजाम रंगेलुटा ब्लक 2013 निर्माण आरंभ हला खर्च हला 12 कोटी टंका आमर ए जो पानी खोडासी नदी रो पानी आ ए मानसे घाई रो पानी आ साप नदी रो पानी आसिकिरी जो मारगुंडी बीज जो करछि दी सेटा कि दल पाल लागेला आमर हजार हजार एकर एकर जमी सब नष्ट हो पोचगाई आ से बीज जितेबले से माने कौन नदी आम कि जो नला अच्छी कि काण नदी
ତାଙ୍କ ସେଥିପାଇଁ ଆମର ଏତେ ନଷ୍ଟ ହେଉଛି। ବ୍ରିଜ କାମ 2014ରେ ପ୍ରାରମ୍ଭ କଲେ ଆଉ ମୋର ଯେଉଁ ସାଇଡ଼ଟା ଏସବୁ ଜାଗା ମୋ ଜମି ଆଜ୍ଞା। ଆମକୁ କହିଲେ ସାଇଡ଼ ବାଟେ କାଢ଼ିବେ ବୋଲି ପରେ ଆମର 2-3 ଭର ନବ ଜମି ବର୍ତ୍ତମାନ ଆମର ପଳେଇ ଯାଇଛି ଆଉ ଗାର୍ଡ଼ବାଲ କରିଦେଇଛନ୍ତି କିଛି ପଇସା ଦେଇନାହାନ୍ତି ଆଉ ଏପର୍ଯ୍ୟନ୍ତ ବ୍ରିଜଟା ମଧ୍ୟ ଆହୁରି ହେଇନି ବରଂ ବ୍ରିଜ ପାଇଁ ବୋଲି ଆମେ କିଛି କହିନୁ। 5 ପଞ୍ଚାୟତବାସୀଙ୍କ ପାଇଁ ଦୁଃଖର ପାଣି। ପାଟ ନଈ ବ୍ରହ୍ମପୁର ସହର ସହ ଘୋଡ଼ାକ ନାଳର ପାଣି ଏହି ପାଟ ନଈ ଦେଇ ଯାଏ, କିନ୍ତୁ ପାଣି ନିଷ୍କାସନ ନ ହେଉଥିବାରୁ ଫୁଲଫୁଲଟା, କୋଳଥି ଗାଁ, ଇନ୍ଦ୍ରାଛି, ମନ୍ତ୍ରୀଢ଼ି, ବିଶ୍ୱନାଥପୁର ପଞ୍ଚାୟତର ଗ୍ରାମବାସୀଙ୍କ ବ୍ରିଜ ପାଇଁ ଅପେକ୍ଷା ସରୁନି। ବ୍ରିଜ ପାଇଁ ଲୋକଙ୍କୁ ଉଠାଗଲା, ଆଶା ଥିଲା ସେମାନେ ଉଠିଗଲେ ଅନେକ ଲୋକଙ୍କ ଦୁଃଖ ଯିବ। ଅଭିଯୋଗ ହୋଇଛି ଆପ୍ରୋଚ ରୋଡ ଓ ବ୍ରିଜ ନିର୍ମାଣ କଥା ଛାଡ଼ନ୍ତୁ, ଏଯାଏଁ କାଳେ ନକ୍ସା ମଧ୍ୟ ଚୂଡ଼ାନ୍ତ ହୋଇପାରିନାହିଁ। ସମସ୍ୟା ତ କୁହନ୍ତୁନି, ଏଇଟା ହେଉଛି ଅସୁବିଧା, ଘୋର ଅସୁବିଧା ଚାଷୀମାନଙ୍କର, ଖାସ କରି କୃଷକ ଏବଂ ଚାଷୀମାନଙ୍କର କହୁଥିବା ସରକାର ଏଇଟା ଚାଷୀ ବିରୋଧୀ ପାଲଟିବାର ନଗ୍ନ ଉଦାହରଣ ଏଇଟା ହେଉଛି ଏକ। ତ ପ୍ରତ୍ୟେକ ବର୍ଷ ଅଳ୍ପ ସ୍ୱଳ୍ପ ବର୍ଷାରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତରେ ମଧ୍ୟ ସବୁ ଚାଷ ଜମି ଜଳମଗ୍ନ ହୋଇଯାଉଛି, ଫଳରେ ଏଇଠି ଆସି ଦଳ ଲାଗିଯିବା ଫଳରେ ଚାଷ ଜମି ଗୁଡ଼ାକ ଜଳମଗ୍ନ ହୋଇଯାଉଛି, ଏଇଠିର ଜଳ ନିଷ୍କାସନ ହୋଇପାରୁନି। ଓଭରବ୍ରିଜ କଥା ରହିଲା ଆଜ୍ଞା, 2014ରୁ ଇଲେକ୍ସନ୍ ଟାଇମ୍ରେ ଆରମ୍ଭ କରିଦେଲେ, ଇଲେକ୍ସନ୍ ସରିଲା ଆଉ ଥରେ ବନ୍ଦ, 2019ରେ ଆଉ ଥରେ ଆରମ୍ଭ କରିଦେଲେ ପୁଣି ଥରେ ବନ୍ଦ କରିଦେଲେ, ଲୋକଙ୍କୁ ଦେଖାଣିବା ପାଇଁ ଖାଲି ଓଭରବ୍ରିଜ। ସରକାରଙ୍କର ଏମିତି ଏକ ବ୍ୟବସ୍ଥା ହେଇଛି ଏଇଠି ଯୋଉଠି ଆପଣ କୋଉଠି ବି ପାଇବେନି। ଦେଖନ୍ତୁ ଏଇ ବ୍ରିଜ କରିଛନ୍ତି ଅଧା କାମ, ଯୋଉଟେ ଦିକାନି ବ୍ରିଜ ହୋଇଗଲା, ଦିକାନି ଯିବା ପାଇଁ ରାସ୍ତା ନାହିଁ, ଏଇ ତଳ ରୋଡ଼ରେ ଲୋକ ଯିବା ଆଶା କରୁଛନ୍ତି, ଯୋଉଟା ଆଉ ଟିକିଏ ବର୍ଷା ହେଲେ ଦଳ ଆଉ ପାଣିରେ ଭର୍ତ୍ତି ହୋଇଯିବ, ଲୋକ ମୃତ୍ୟୁ ସହ ସଂଗ୍ରହ କରି ଏପଟେ ସବୁ ଯେପଟେ ଯିବା ଆଶା କରିବେ, ଏକରେ ଲୋକଙ୍କର ଯିବା ଆସିବା ସମସ୍ୟା, ତାପରେ ହଜାର ହଜାର ଏକର ଜମି ପ୍ରତ୍ୟେକ ବର୍ଷ କିଛି ନହେଲେ ଏଇ ଏରିଆର 500ରୁ 1000 ଏକର ଜମି ନଷ୍ଟ। 2-2 ନିର୍ବାଚନ ସରିଛି, କିନ୍ତୁ ନେତା ଦେଖାଇଥିବା ସ୍ୱପ୍ନ ପୂରଣ ହୋଇପାରିନି, ବ୍ରିଜର ସ୍ୱପ୍ନ ଅଧୁରା ହୋଇ ରହିଛି। ବ୍ରିଜର ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ 10,000 ହେକ୍ଟର ଜମି ପ୍ରତିବର୍ଷ ଜଳମଗ୍ନ ହେଉଛି। ଅନ୍ୟପଟେ ଏ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରୁନାହିଁ। ଗୋଟିଏ ପଟେ ଚାଷୀ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଅନ୍ୟପଟେ ଆଗକୁ ସରକାର ଏ ଦିଗରେ କ'ଣ ଦୃଷ୍ଟି ଦେଉଛନ୍ତି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଆଜି ବିରାଜିବେ ଗଜଲକ୍ଷ୍ମୀ, ଜଗତ ଜନନୀଙ୍କୁ ମିଳାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ, କୋଭିଡ କଟକଣା ମଧ୍ୟରେ ହେବ ରୀତିନୀତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଅନୁଗୁଳରୁ ଆମ ପ୍ରତିନିଧି ତପନ ଦାସ। ତପନ, ଯଦି କହିବା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି, କିନ୍ତୁ ପ୍ରତିବର୍ଷ ଯେଭଳି ମାଙ୍କୁ ସୁନା ଅଳଙ୍କାରରେ ବିଭୂଷିତ କରାଯାଏ, ଚଳିତ ବର୍ଷ କିନ୍ତୁ କିଛି ଅଳଙ୍କାରରେ ସୁସଜ୍ଜିତ ହେବେନି ମା, ତେବେ କ'ଣ ରହିଛି ରୀତିନୀତି? କୋଭିଡ଼ କଟକଣା ତ ରହିବ, ଏବଂ କୋଭିଡ଼ କଟକଣା ମଧ୍ୟରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯିବ, ଏବଂ ଏଇ ଯେଉଁ ପୂଜାର୍ଚ୍ଚନା କରାଯିବ, ଦୀର୍ଘ ବର୍ଷରୁ ଯେଉଁ ପୂଜାର୍ଚ୍ଚନା କରାଯାଇ ଆସୁଥିଲା, ଚଳିତ ବର୍ଷ ଯେଉଁ ପୂଜା କରାଯିବ କୋଭିଡ଼ କଟକଣା ମଧ୍ୟରେ ଏ ପୂଜାକୁ ସମ୍ପନ୍ନ କରାଯିବ। ଯେହେତୁ କରୋନା ସଂକ୍ରମଣର ଭୟ ରହିଛି, ତେଣୁ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏବଂ ସେହି ନିର୍ଦ୍ଦେଶନାମା ଗୁଡ଼ିକୁ ଅନୁପାଳନ କରିବା ପାଇଁ ମଧ୍ୟ ଯେଉଁ ପୂଜା କମିଟି ଗୁଡ଼ିକ ରହିଛି, ସେ ପୂଜା କମିଟି ଗୁଡ଼ିକୁ ଡକାଯାଉଛି, ବାରମ୍ବାର ଡକାଯାଇଛି, ଏବଂ ତାଙ୍କ ସହିତ ଆଲୋଚନା କରାଯିବା ପରେ ଯାହା ନିଷ୍ପତ୍ତି ନିଆଯାଇଛି, ସ୍ୱପ୍ନା ଚଳିତ ଥରର ଯାହା ଷ୍ଟାଟସ୍ ରହିଛି, ଆପଣ ଯଦି ମୁଁ ଅନୁଗୁଳ କେବଳ ସଦର ମହକୁମାର ଯଦି କଥା କହିବି, ଅନୁଗୁଳ ସଦର ମହକୁମାରେ ବା ସହରରେ ପାଖାପାଖି 35ରୁ 40 ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଚଳିତ ଥର ସେହି ପୂଜାର୍ଚ୍ଚନାରେ କୋଟି ନା କୋଟି କଟକଣା ଲାଗିଛି। ଯେଉଁ ଜାକଜକମରେ ଯେଉଁଭଳି ଭାବେ ତୋରଣ କରାଯାଏ, ଏବଂ ଯେଉଁଭଳି ଭାବେ 8ରୁ 10 ଦିନ ବ୍ୟାପୀ ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଏ, ସେ ପୂଜାର୍ଚ୍ଚନା ଚଳିତ ବର୍ଷ ଆଉ ଦେଖିବାକୁ ମିଳିବନି। ଇଏ ରହୁଛୁ ଆମେ ଅନୁଗୁଳର ଏକ ପ୍ରମୁଖ ସ୍ଥାନରେ, ବଜାର ଛକ ନିକଟରେ ଇଏ ତମାମ ଯେଉଁ ରାସ୍ତା ରହିଛି ସିଧାସଳଖ, ଆପଣ ଦେଖୁଥିବେ ଇଏ ତମାମ ରାସ୍ତାରେ ସିଧାସଳଖ ଯେଉଁ ବସ୍ଷ୍ଟାଣ୍ଡ ଠାରୁ ଆପଣଙ୍କର ହରିମୋର ଛକ ପର୍ଯ୍ୟନ୍ତ ଏହି ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ମାନେ ଆକର୍ଷଣୀୟ କାର୍ଯ୍ୟକ୍ରମର କୌଣସି ଦେଖାଯାଉନାହିଁ, ତୋରଣ ମଧ୍ୟ ନାହିଁ। କାହିଁକିନା ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସମ୍ପୃକ୍ତ ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି, ସେ ପୂଜା କମିଟି ଗୁଡ଼ିକୁ ଅନୁରୋଧ କରାଯାଇଛି ଯେ ରାସ୍ତା ଉପରେ କେହି ପୂଜା
କରିପାରିବେ ନାହିଁ। ତେଣୁ ଯେହେତୁ ରାସ୍ତା ଉପରେ କୌଣସି ଲୋକ ପୂଜା କରିପାରିବେ ନାହିଁ ବା କମିଟି ପୂଜା କରିପାରିବେ ନାହିଁ, ତେଣୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ତୋରଣ କରାଯାଇ ନାହିଁ। ଅନ୍ୟ ସ୍ଥାନରେ କିଏ ଘରେ ବା କିଏ ଧର୍ମଶାଳା ଭିତରେ ଏଭଳି ଆୟୋଜନ କରିଛନ୍ତି ଯେଉଁଠିକି ପୂଜାର୍ଚ୍ଚନା କରାଯିବ ଏବଂ ବିଧି ରକ୍ଷା କରାଯିବ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ମୋଟ 7 ଜଣ ଏଇ ଯେଉଁ ପୂଜକ ଏବଂ କର୍ତ୍ତାଙ୍କୁ ମିଶାଇକି ପୂଜା କମିଟିର ସମ୍ପୂର୍ଣ୍ଣ 7 ଜଣ ସଦସ୍ୟ ଭିତରେ ପୂଜାକୁ ସମ୍ପନ୍ନ କରାଯିବ। ଆପଣଙ୍କୁ ସୂଚନା ଦେବି, ଅନୁଗୁଳ ଏବଂ ଢେଙ୍କାନାଳ ଏଇ 2 ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜାକୁ ଏକ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଏ। ପାଖାପାଖି 8-10 ଦିନ ବ୍ୟାପୀ ଏହି ପୂଜାର୍ଚ୍ଚନା କରାଯାଏ। ପୁରପଲ୍ଲୀରେ ମଧ୍ୟ ଏହାର ପ୍ରଭାବ ରହିଛି, ପୁରପଲ୍ଲୀରେ ମଧ୍ୟ ଅନୁରୂପ ଭାବେ ଏହି ଗଜଲକ୍ଷ୍ମୀ ପୂଜାଟି କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ କଟକଣା ଭିତରେ ଏହି ପୂଜାକୁ ସମ୍ପନ୍ନ କରିବା ପାଇଁ ଯେହେତୁ ପ୍ରଶାସନ ପକ୍ଷରୁ କୁହାଯାଇଛି, ତେଣୁ ତାକୁ କିଭଳି ଭାବେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ ସେଇ ନେଇ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଯେଉଁ ପୂଜା କମିଟି ଗୁଡ଼ିକ ରହିଛି ସେମାନଙ୍କର ମଧ୍ୟ ତତ୍ପରତା ଦେଖାଇଛି। ଆଜି ସକାଳୁ ମଧ୍ୟ ମୁଁ କିଛି ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଛି। ମନ ଭିତରେ ତ ଦୁଃଖ ରହିଛି ନିଶ୍ଚିନ୍ତ, କାହିଁକିନା ଗଜଲକ୍ଷ୍ମୀଙ୍କର ପୂଜା ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ହେଇ ଆସୁଥିଲା ସେଭଳି ତ ହେବ ନାହିଁ, କିନ୍ତୁ ବିଧି ରକ୍ଷା ହେବ। ବିଧି ମାଆଙ୍କର ଯେଉଁଭଳି ଭାବେ ବିଧି ରକ୍ଷା କରାଯାଇପାରିବ ଏବଂ ପୂଜାର୍ଚ୍ଚନା କରିବ ତାକୁ ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବେ। ଅନ୍ୟପକ୍ଷରେ କୌଣସି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାକୁ କିଭଳି ଭାବେ ଅନୁପାଳନ କରାଯାଉଛି କି ନାହିଁ ତାକୁ ଦେଖିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ରହିଛି ଜିଲ୍ଲା ପ୍ରଶାସନ ମଧ୍ୟ ୟାକୁ ତୀକ୍ଷ୍ଣ ନଜର ରଖିବ ବୋଲି ମଧ୍ୟ କହିଛି। ତେଣୁ ଯେଉଁ ସାମଗ୍ରିକ ଯେଉଁ ରହିଛି ଯେତିକି ବି ପୂଜା ମଣ୍ଡପ ରହିଛି ସେ ପୂଜା ମଣ୍ଡପର ପୂଜା ସରିବା ପରେ ଯେହେତୁ ଆଗରୁ 8-10 ଦିନ ବ୍ୟାପୀ ଏହି ପୂଜାର୍ଚ୍ଚନା ଚାଲିଥିଲା ଏବଂ ଗୋଟେ ପର୍ବର ମାହୋଲ ରହୁଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ହେବ ନାହିଁ, ଚଳିତ ବର୍ଷ ଆସନ୍ତା 3 ତାରିଖ ସୁଦ୍ଧା ପୂଜାକୁ ସମ୍ପନ୍ନ କରି ବିସର୍ଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ରହିଥିବା ନେଇ ଏକ ପୂଜା କମିଟିର ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଏବଂ ଏକ ଚଳିତ ବର୍ଷ ଆଉ କୌଣସି ପୂଜା ମଣ୍ଡପ କୌଣସି ପୋଖରୀ ବା କେନାଲ ବା ଜଳାଶୟରେ ବିସର୍ଜନ ମାଆଙ୍କର ବିଗ୍ରହକୁ ବିସର୍ଜନ କରିପାରିବେ ନାହିଁ। ତେଣୁ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରହିଛି ପୂଜାର୍ଚ୍ଚନା କରାଯିବା ପରେ ତାକୁ ଯେଉଁ ଅସ୍ଥାୟୀ ଯେଉଁ ରହିଛି କରାଯାଇଛି ନିର୍ମାଣ କରାଯାଇଛି ଗୋଟେ ପୋଖରୀ, ସେଇ ଅସ୍ଥାୟୀ ପୋଖରୀ ଭିତରେ ହିଁ ମାଆଙ୍କର ବିସର୍ଜନ କରାଯିବ ଏବଂ ଘଟ ବିସର୍ଜନ କରାଯିବା ପରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ କରାଯିବ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଲକ୍ଷ୍ମୀ ପୂଜା ସମୟରେ ଅନୁଗୁଳରେ ଯେହେତୁ ମୁଁ ଯେଉଁଭଳି ଭାବେ କହୁଥିଲି ଗଣପର୍ବ ଭଳି ଭାବେ ପାଳନ କରାଯାଏ, ବଜାର ବହୁତ ଭିଡ଼ ରହିଥାଏ। ଆଜି ଦିନରେ ସେଭଳି କୌଣସି ଭିଡ଼ ନାହିଁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଆପଣ ଲୁଗା ଦୋକାନ କୁହନ୍ତୁ, ସୁନା ଦୋକାନ କୁହନ୍ତୁ, ପୂଜା ଦୋକାନ କୁହନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା ସେଭଳି କୌଣସି ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ, କାହିଁକିନା ସଂକ୍ରମଣର ଭୟ ମଧ୍ୟ ରହିଛି ଏବଂ ଯେହେତୁ କଟକଣା ମଧ୍ୟରେ ଧନଯାତ୍ରୀଙ୍କର ପୂଜାର୍ଚ୍ଚନା କରାଯିବ, ତେଣୁ ଜାଗାରେ ଅନୁଗୁଳ ମଧ୍ୟ ଦୁର୍ଗା ପୂଜା ପାଇଁ ଯେଉଁ ସବୁ ଗାଇଡ୍ଲାଇନ୍ ରାଜ୍ୟ ସରକାରଙ୍କ ଦ୍ୱାରା ବା ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିଲା ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ସମାନ ସବୁ କଟକଣା ରଖାଯାଇଛି, କାହିଁକିନା କରୋନା ଯେହେତୁ ଚାଲିଛି ସେଥିପାଇଁ ନିରାଡମ୍ବର ଭାବରେ ପାଳନ ହେବ ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। କଟକରେ ଏଥର ବାଲିଯାତ୍ରା ବନ୍ଦ, ବର୍ତ୍ତମାନର କୋଭିଡ୍ ସ୍ଥିତିକୁ ଦେଖି ଆୟୋଜନ ସମ୍ଭବ ନୁହେଁ, ବୋଇତ ବନ୍ଧାଣକୁ ମଧ୍ୟ ମିଳିବ ନାହିଁ ଅନୁମତି, ବଡ଼ ଓଷା ମଧ୍ୟ ହେବ ନାହିଁ। ତେବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଯଦି କହିବା ଐତିହାସିକ ଯଦି କହିବା ବାଲିଯାତ୍ରା ହେଉଛି ଐତିହାସିକ ପର୍ବ ଏବଂ କଟକ ସହର ଯଦି କହିବା ପ୍ରସିଦ୍ଧ ମଧ୍ୟ ବାଲିଯାତ୍ରା ପାଇଁ, କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମନା କରିଛନ୍ତି ବାଲିଯାତ୍ରା ପାଳନ କରାଯିବ ନାହିଁ। ବିଶ୍ୱଜିତ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନିଜେ ଜିଲ୍ଲାପାଳ ଯେତେବେଳେ ସ୍ପଷ୍ଟ କରିଛନ୍ତି ଚଳିତ ବର୍ଷ ବାଲିଯାତ୍ରା ହେବନି, ଯେହେତୁ ବାଲିଯାତ୍ରା ହେଲେ ଭିଡ଼ ଜମିବ, ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି କି କେବଳ ବାଲିଯାତ୍ରା ନୁହେଁ, ବାଲିଯାତ୍ରା ପରେ ଯେଉଁ ବୋଇତ ବନ୍ଦାଣ ହୁଏ ସେଇଦିନ ଆରମ୍ଭ ହୁଏ, ଯେଉଁଦିନ ବାଲିଯାତ୍ରା ହୁଏ ବୋଇତ ବନ୍ଦାଣ ହେବ ନାହିଁ ଏବଂ ଯେଉଁ ବଡ଼ ଓଷା କରାଯାଏ ଧବଳେଶ୍ୱର ଯେତେବେଳେ କୋଭିଡ଼ର କଟକଣା ଲାଗି ରହିଛି ଏବଂ ସ୍ଥିତିକୁ ଦେଖିକି ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ଚଳିତ ବର୍ଷ କୌଣସି ପ୍ରକାର ଯେହେତୁ ଭିଡ଼ ରହିବ, ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏବଂ ସେଥିପାଇଁ ଚଳିତ ବର୍ଷ ବାଲିଯାତ୍ରା ବନ୍ଦ କରିବା ସହିତ ବୋଇତ ବନ୍ଦାଣକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଅନ୍ୟପଟେ ଧବଳେଶ୍ୱର ପୀଠରେ ଯେଉଁ ବଡ଼ ଓଷା କରାଯାଏ ତାକୁ ମଧ୍ୟ ଅନୁମତି ଦିଆଯାଏନି। ନିଶ୍ଚିତ ଭାବରେ ସ୍ଥିତିକୁ ଦେଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ କହିବା କଥା ବାଲିଯାତ୍ରା ପଡ଼ିଆରେ ଯେଉଁଭଳି ଦୋକାନ ଷ୍ଟଲ୍ ପଡ଼େ ପାଖାପାଖି 2500-3000 ଷ୍ଟଲ୍ ପଡ଼େ ଦୋକାନଗୁଡ଼ିକ ଏବଂ ଏଠାରେ ପାଖାପାଖି 100 କୋଟିର ବ୍ୟବସାୟ କରାଯାଏ, କିନ୍ତୁ ସବୁବେଳେ କହିବା
ଏ ଯେଉଁ ଚଳିତ ବର୍ଷର ଯେଉଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ କହିଛନ୍ତି କି ବାଲିଯାତ୍ରା ହେବ ନାହିଁ, ଯେହେତୁ ଭିଡ଼ ଜମିବ, ଏସବୁ କଟକଣାକୁ ଦେଖିକି ନିଶ୍ଚିତ ଭାବରେ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ସମସ୍ତେ ଗୋଟେ ପ୍ରକାର ଯେଉଁ ଜୀବନ ଜୀବିକା କଥା ଜୀବନକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଜୀବନକୁ ପ୍ରାଧାନ୍ୟ ଦିଆଯାଇ ଚଳିତ ବର୍ଷ ବନ୍ଦ କରାଯାଇଛି। ଐତିହାସିକ ବାଲିଯାତ୍ରା କଟକରେ ଯେଉଁ ହୁଏ, ବେଶ ଲୋକମାନେ ଆସିଥାନ୍ତି କଟକର ବାହାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି ଲୋକମାନେ ଏଠି କିଣାବିକା ବ୍ୟବସାୟ ପ୍ରତିଷ୍ଠାନ କରିବା ପାଇଁ। ନିଶ୍ଚିତ ଭାବରେ କହିପାରେ ଚଳିତ ବର୍ଷ ଯେତେବେଳେ ବନ୍ଦ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତେ ଦୁଃଖ ରହିଥିବ, କାରଣ ବ୍ୟବସାୟୀ ବର୍ଷ ସାରା ଅପେକ୍ଷା କରିଛନ୍ତି, ବାଲିଯାତ୍ରା ଆସନ୍ତି ବ୍ୟବସାୟ କରିବେ। ନିଶ୍ଚିତ ଭାବରେ ବ୍ୟବସାୟ ସମ୍ପାଦକ ଅଛନ୍ତି, କ'ଣ କହିବେ ଚଳିତ ବର୍ଷ ବାଲିଯାତ୍ରାକୁ ଅନୁମତି ମିଳିଲାନି, କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ସ୍ୱାଗତ କରୁଛି। କାରଣ ଆପଣ ଜାଣିଥିବେ କରୋନା ବର୍ତ୍ତମାନ ସାରା ବିଶ୍ୱରେ, ଭାରତ ନୁହେଁ ସାରା ବିଶ୍ୱରେ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରିସାରିଛି। ବର୍ତ୍ତମାନ ଫାଷ୍ଟ ପେଜ୍ ଚାଲିଛି, ବର୍ତ୍ତମାନ ସାରା ୟୁରୋପରେ ବି, ୟୁରୋପରେ ଏବଂ କାଲକାଟା ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସିଲାଣି। ତେଣୁ ବାଲିଯାତ୍ରା ବଡ଼ କଥା ନୁହେଁ, ଲୋକ ବଞ୍ଚିଲେ ତ ବାଲିଯାତ୍ରା କରିବେ। ତେଣୁ ବାଲିଯାତ୍ରାରେ ଆପଣ ଜାଣିଥିବେ ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ଏବଂ କରୋନାର କଥା ଯଦି ଆମେ କହିବା, ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ୍ ହେଉଛି ଏହାର ବଡ଼ କଥା। ଏଠି ଯେଉଁ ଲକ୍ଷାଧିକ ସମାଗମ ହୁଏ, ଏଥିରେ ଯଦି ବାଲିଯାତ୍ରା ହେବ କେତେ ଲୋକ ଆଫେକ୍ଟେଡ଼ ହେବେ, କେତେ ଲୋକ ମୃତ୍ୟୁମୁଖରେ ପଡ଼ିବେ। ତେଣୁ ବାଲିଯାତ୍ରା ବନ୍ଦ କରିବା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ବାଲିଯାତ୍ରା ବ୍ୟବସାୟ ସଂଘ ସ୍ୱାଗତ କରୁଛି ଏବଂ ବାଲିଯାତ୍ରା ଏବର୍ଷ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନ୍ ଆସିନାହିଁ, କୌଣସି ଏହାର ନିରାକରଣ ଆସିନାହିଁ। ଯାହା ଆଶା କରାଯାଉଛି 2021 ଜାନୁଆରୀ ସେକେଣ୍ଡ ୱିକ୍ ବେଳକୁ ଭ୍ୟାକ୍ସିନ୍ ଆସିବ, ସେତେବେଳେ ଆସିଲେ ନିରାକରଣ ହେଲେ ତାପରେ ଆମେ ବାଲିଯାତ୍ରା କଥା ଚିନ୍ତା କରିପାରିବା। କେତେ ଷ୍ଟଲ ଏଠାରେ ପଡ଼େ ବାଲିଯାତ୍ରା ହେଲେ? ବାଲିଯାତ୍ରା ପ୍ରତିବର୍ଷ 1800 ଷ୍ଟଲ ହୁଏ, ଓର୍ମାସକୁ ଛାଡ଼ିକି ଓର୍ମାସକୁ ମିଶାଇଲେ ଟୋଟାଲ 2500 ଷ୍ଟଲ ଏଠି ଲାଗେ, ତଳ ଉପର ବଢ଼ିଆ ମିଶିକି ଏବଂ କୋଟି କୋଟି ଟଙ୍କାର ବେପାର କରନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ବୁଲାବିକାଳିମାନେ, ସେମାନେ ଭାରତର କୋଣ ଅନୁକୋଣରୁ ସେମାନେ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀ ଆସନ୍ତି ଏବଂ ଏଠି ବ୍ୟବସାୟ କରନ୍ତି ଏବଂ ସ୍ୱପ୍ନ ଦେଖନ୍ତି ବର୍ଷ ସାରା ଏଥିରୁ ଯାହା ପରିବ। ଆଜ୍ଞା, ଇତିହାସର ଇଏ ହେଉଛି ପ୍ରଥମ ବାଲିଯାତ୍ରା ବନ୍ଦ ହେବା। ଆଜ୍ଞା, ନିଶ୍ଚିତ ଭାବରେ ସ୍ୱପ୍ନା ଯେଉଁଭଳି ଶୁଣୁଥିଲେ, ବ୍ୟବସାୟୀ ସଂଘ ମଧ୍ୟ ଏହାକୁ ସ୍ୱାଗତ କରୁଛି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ। ଯେହେତୁ କଂଗ୍ରିଗେସନ୍ ହେବ, ଭିଡ଼ ଜମିବ, ସେଥିପାଇଁ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ଅନ୍ୟପଟେ ଯେତେବେଳେ କହିପାରିବା ଏ ଗୋଟେ ଇତିହାସ କହିପାରିବ ଚଳିତ ଥର, କାରଣ ଏଭଳି କୌଣସି ବର୍ଷ ବନ୍ଦ ହୋଇନଥିଲା। ବାତିଲଯାତ୍ରା ହେଉ, ବୋଇତ ବନ୍ଦାଣ ହେଉ, ବା ଠାକୁରଙ୍କ ପାଖରେ ବଡ଼ ଓଷା ହେଉ, ଏସବୁ କୌଣସି ପ୍ରକାର ବନ୍ଦ ହୋଇନଥିଲା। କିନ୍ତୁ କହିପାରିବା ଚଳିତ ବର୍ଷ କୋଭିଡ୍ କଟକଣା ବନ୍ଦ ହୋଇଛି, ନିଶ୍ଚିତ ଭାବରେ ଇତିହାସରେ ପ୍ରଥମ ଥର କହିପାରିବା ଏବଂ ଏସବୁ ନିଷ୍ପତ୍ତିକୁ ବ୍ୟବସାୟୀ ସଂଘ ସ୍ୱାଗତ ମଧ୍ୟ କରିଛି। ତେବେ ବିଶ୍ୱଜିତ, ଯଦି କହିବା କଟକ ସହରର ଐତିହାସିକ ବାଲିଯାତ୍ରା, ଲୋକ କରୋନା ପାଇଁ ସଚେତନ ତ ନିଶ୍ଚିତ ଭାବେ ରହିଛନ୍ତି, ତେବେ ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ତ ଥିବ? ହଁ, ନିଶ୍ଚିତ ଭାବରେ ଦୁଃଖ ତ ରହିବେ, କାରଣ ଦେଖନ୍ତୁ ବାଲିଯାତ୍ରା ହେଲେ ଯେତେବେଳେ ଅନେକ ଲୋକ ଏଠାକୁ ଆସିଥାନ୍ତି, ବ୍ୟବସାୟୀ କଥା କହନ୍ତୁ ବା ଲୋକମାନଙ୍କର ଭିଡ଼ କଥା କହନ୍ତୁ, ସିଏ ସବୁବେଳେ ବାଲିଯାତ୍ରା ଯେତେବେଳେ 7 ଦିନ ଧରି ଏଠି ବାଲିଯାତ୍ରା କରାଯାଏ, 7 ଦିନ ଯାକ ଭିଡ଼ ହୁଏ। ଆମେ ପୂର୍ବ ବର୍ଷ ମଧ୍ୟ ଆପଣଙ୍କୁ ଦେଖେଇଛୁ ସବୁ ଚିତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନେକ ବ୍ୟବସାୟୀ ତାଙ୍କର ମଧ୍ୟ ଏଥରକ ଯେଉଁ ରହିଛି, ନିଶ୍ଚିତ ଭାବରେ କହିପାରିବା ଗୋଟେ ପ୍ରକାର ରୋଜଗାର ବନ୍ଦ ହୋଇଯାଇଛି। କାରଣ ସେମାନେ ଏଇ ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି, କେତେବେଳେ ବାଲିଯାତ୍ରା ଆରମ୍ଭ ହେବ, ଆମେ ଯେଉଁ ବ୍ୟବସାୟ କରିବୁ। କେବଳ ଓଡ଼ିଶା ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଏଠି ବ୍ୟବସାୟ କରିବାକୁ। ଯେଉଁ 7 ଦିନ ବ୍ୟବସାୟ କରାଯାଏ, ତା ଭିତରେ ସେମାନେ ଗୁଜୁରାଣ ମେଣ୍ଟାଇଥାନ୍ତି ବା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏଗୁଡ଼ିକ ଅନୁମତି ଯେହେତୁ ଦେଇନାହାନ୍ତି ଜିଲ୍ଲା ପ୍ରଶାସନ, ବାଲିଯାତ୍ରା କରାଯିବ ନାହିଁ, ସେଥିପାଇଁ ସମସ୍ତ ମନରେ ଦୁଃଖ ତ ରହିଛି, କଟକବାସୀଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଦେଖନ୍ତୁ, ଅନଲକ୍ 6 ଆସିବାର ଅଛି, କାଲି ଆସିଯିବ, କିନ୍ତୁ ତା ଭିତରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ନିଶ୍ଚିତ ଭାବରେ କହିପାରିବା ଯେଉଁ ନିଷ୍ପତ୍ତି ନେଇଛନ୍ତି ବାଲିଯାତ୍ରାକୁ ବନ୍ଦ କରିବା ପାଇଁ, ତାକୁ ମଧ୍ୟ ବ୍ୟବସାୟ ସଂଘର ସମ୍ପାଦକ ଯିଏ ଅଛନ୍ତି ସିଏ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ କଂଗ୍ରେଗେସନ୍ ହେବ, କରୋନା କଟକଣା ପାଇଁ ଟୀକା ବାହାରିନି, କରୋନା କଟକଣା ରହିଛି ଏବଂ ଟୀକା ଯେପର୍ଯ୍ୟନ୍ତ ବାହାରିନି ସେପର୍ଯ୍ୟନ୍ତ ଭିଡ଼ ଜମିଲେ ହୁଏତ ଆଉ ଆଶଙ୍କା ରହିଛି କି କରୋନା ବଢ଼ିବ, ସେଥିପାଇଁ ଆକୁ ବନ୍ଦ କରାଯାଇଛି। ଆକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ଦୁଃଖ ରହିବ ଯେହେତୁ ଇତିହାସରେ ପ୍ରଥମ ଥର ବାଲିଯାତ୍ରା ବନ୍ଦ ହୋଇଛି ଏବଂ ବୋଇତ ବନ୍ଦାଣ ମଧ୍ୟ ବନ୍ଦ ହେଲା। ଅନ୍ୟପଟେ ଯେଉଁ ଧବଳେଶ୍ୱର ବାବାଙ୍କ ପାଖରେ ବଡ଼ ଓଷା ହୁଏ, ତାକୁ ମଧ୍ୟ ଗୋଟେ ପ୍ରକାର ଅନୁମତି ମିଳିନାହିଁ। ସ୍ୱପ୍ନା, ସୁଜିତ, ଆପଣ ଯେଭଳି ସୂଚନା ଦେଉଥିଲେ କଟକରେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ବନ୍ଦ, ତାପରେ ଏହା ସହିତ ମଧ୍ୟ ଯଦି କହିବା ବୋଇତ ବନ୍ଦାଣକୁ ମଧ୍ୟ ବଡ଼ ଓଷା ମଧ୍ୟ ପାଳନ ହେବ ନାହିଁ ବୋଲି ଯାହା ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ତିର୍ତ୍ତୋଲରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ପାଇଁ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗତକାଲି ନିର୍ବାଚନ ଭର୍ଚୁଆଲ କ୍ୟାମ୍ପେନିଂ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ପରେ ଆଜି କେନ୍ଦ୍ରମନ୍ତ୍ରୀ କରିବେ ପ୍ରଚାର। ତେବେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଶଙ୍ଖେଶ୍ୱର ହାଟ ପଡ଼ିଆଠାରେ ଜନସଭା କରିବେ। ଏହାପରେ ରଘୁନାଥପୁର ବଜାର, ବସୁନ୍ଧରା ଗାନ୍ଧୀ ଛକ, ତିର୍ତ୍ତୋଲ ବଜାର, ବିରିଡ଼ି ବଜାର ଓ ମଙ୍ଗୁଳିଠାରେ ଜନସଭା କରି ନିର୍ବାଚନ ପ୍ରଚାର କରିବେ।
କରିବାର କାର୍ଯ୍ୟକ୍ରମ ରହିଛି। तेज संपर्कित अधिक सूचना देवे जगतसिंहपुर आम प्रतिनिधि मानस कानून को मानस जदि कह तीर्तोल जमुची निर्वाचन प्रचार आउ कि दिन हाथ में रही तेरे आज तीर्तोल उपनिर्वाचन में प्रचार पर केन्द्रमंत्री धर्मेन्द्र प्रधान जिबे स्टार कैंपेनर हिसाब से तेरे कौन रही क्योंठार मंत्री सभा करेंगे। हाँ देखते सपना तीर्तोल निर्वाचन को आज जो प्रचार कार्य को दुई दिन बाकी रही नहीं जो तीर्तोल रही जनसाधारण प्रकाशवाजी विशेषकर जो बीजेपी कर्मकर्ता रही कर्मी विशेष भाव प्रति उत्साह देखा देखिए आज आम रही कृष्णा नदी पाखे जोटी की आसी पहुँचे केन्द्रमंत्री धर्मेन्द्र प्रधान जहाँ को पाई तीर्तोलवासी अपेक्षा करते कि भाव में कौ दिन कौ समय आसी केन्द्रमंत्री पहुँचे जे कि गोटे बड़ आशा अच्छी लोक केन्द्रमंत्री आसवे और किभली भाव में लोक मानक संबोधित करेंगे जहाँ को लेकिन समस्त भितर गोटे उत्साह देखा देखा आज से ही समय आसी पहुँची केन्द्रमंत्री पहुँचे कृष्णानंदपुर साईपन चक से भेटापी रही बीजेपी उपसभापति बुगु बक्सीपात्र रही कैंडिडेट राजकिशोर बेहरा रही सहित बहु दलय कर्मकर्ता रही से आसी पहुँचा पर स्वागत करोटे राज जो संकेत हाट पड़िया जो रही संबोधन करेंगे जनसाधारण किभली भाव में चित्त उपनिर्वाचन को लोक मैंने नवेदन करेंगे भोट जो प्रार्थी रही राजकिशोर बेहरा आम सांगे रही बीजेपी उपसभापति रही बुगु बक्सीपात्र किभली भाव में आज जो निर्वाचन प्रचार को आज दुई दिन बाकी अच्छी या कोई लोक हाथ में के उत्साह प्रकाश पाई आज ये मान्यवर केन्द्रमंत्री आज पहुँचुंटे निर्वाचन मंडल में लोक संबोधित करेंगे लोक भेत उत्साह प्रकाश पाई देखो व्यापक पर निष्पत्ति तीर्तोलवासी नहीं 2024 रे जो महापरिवर्तन ओडिशा प्रदेश रे हवा को जाउची तार द्वार देश रे एही उपनिर्वाचन तीर्तोल बासी एक ऐतिहासिक निष्पत्ति 3 तारीख दिन नबा को जाउचंती एठिकार भारतीय जनता पार्टी रा प्रार्थी श्रीयुक्त राजकिशोर बेहरा को बहु भोट रे एठी तांकर जय हेबो एवं जो भली भाबरे जनसमर्थन नरेंद्र मोदी प्रति अच्छी विजु जनता दलर कुशासन प्रति जो भली भाव में साधारण जनता एठी को मुह फेरबार आरंभ कर मन हो परिवर्तन रो निष्पत्ति तीर्तोलवासी नहीं सारी धर्मेन्द्र प्रधान आजिकार प्रत्यक्ष गस्त 2-4 दिन तले से वर्चुअल रैली करते निष्पत्ति नहींक्र जनसाधारण को कही निश्चित भाव 31 तारीख पूर्व तीर्तोल विधानसभा को जी आज प्रत्यक्ष भाव से आसुंच साधारण लोक आज राजरास्ता को आसी धर्मेन्द्र प्रधान को साक्षात करने कथा शुणापी भारतीय जनता पार्टी प्रचार में सामिल हाँपी नरेन्द्र मोदी कथा को विकास व्यवस्था को गाँ गाँव में पहुँचेबार काम साधारण भारतीय जनता पार्टी कर्मी नेता कार्यकर्ता धर्मेन्द्र प्रधान उगरे राजकिशोर बेहरा को समर्थन करने आर्घ 15 वर्ष कला इतिहास रही बीजेपी सरकार की अंचल कौन सी मात्र उन्नति हो पारे किभली भाव धर्मेन्द्र प्रधान आज ग्रस्त के प्रभाव पक देखु ओडिशा बोधे तीनोटी ब्लॉक अच्छी तीर्तोल बिरीडी और रघुनाथपुर जोठी विगत 7 वर्ष भितर पखापाखि 600 कोटी टंकार महादुर्नीति है केन्द्र सरकार दौथुबा विकास पैसा खर्च न हो कि फेर जाइथुबा बेले विजु जनता दलर नेता दलाल टाउटर कंट्राक्टर समस्त को बिना कौनसी ऑडिट रे कोटी कोटी टंका सरकार तरफ दिया जाइछि समस्त विकासमूलक पैसा को विजु जनता दल सरकार ये आत्मसात करिछि साधारण लोकंकर विकास एठी रोजगार रा व्यवस्था नहीं युवक पिलामानंक पाई कौनसी भविष्य तो अंधार एठी एवं बिना ऑडिट रे पाखापाखी बिरीडी तीर्तोल रघुनाथपुर रे बिना ऑडिट रे खर्च होउची विजु जनता दल कर्मी मानंकु जोथि पाई पैसा दिया हैछि अग्रिम राशि से अग्रिम राशि रा कथा को मध्य ब्रिज कलभर्ट हो रास्ता हो कोठी किछि दिसु नाही साधारण लोक तार जवाब देवे भारतीय जनता पार्टी को निर्वाचन रे यशस्वी करिवे विजु जनता दल रा महापराजय ए निर्वाचन देखिबा को मिलि छि जेते बडे अपन पर करा जाइछरा जो मा माने
ଚୁଲି ଧୂଆଁରେ ରହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରତ୍ୟକ୍ଷ ଇଏରେ ଯେଉଁ ଉଜ୍ଜଳା ଯୋଜନା କରାଯାଇଥିଲା ଇଏ କେତେ ପରିମାଣରେ ଲୋକଙ୍କୁ ସହାୟତା ଦେବ? ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ବିକାଶ ବ୍ୟବସ୍ଥାରେ ଯେଉଁ ବହୁ କିଛି କଥା ସାଧାରଣ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ସେଥିରେ ପ୍ରମୁଖ କଥା ହେଉଛି ଉଜ୍ଜ୍ୱଳାର ଗ୍ୟାସ ସିଲିଣ୍ଡର ପ୍ରତ୍ୟେକ ଘରେ ମା'ମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ତିର୍ତ୍ତୋଲ ବିଧାନସଭା ଭିତରେ ତିନୋଟି ଯାକ ବ୍ଲକରେ 61 ଯାକ ପଞ୍ଚାୟତରେ ସାଧାରଣ ଗରିବ ଖଟିଖିଆ ମୂଲିଆ ଏବଂ ତାର ପରିବାର, ତାର ମା, ଭଉଣୀ, ବୋହୁ ସମସ୍ତଙ୍କ ପାଖରେ ଉଜ୍ଜ୍ୱଳା ସିଲିଣ୍ଡର, ଉଜ୍ଜ୍ୱଳା ଗ୍ୟାସ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ସରକାର ପହଞ୍ଚାଇ ପାରିଛି। ତାର ସୁଫଳ ସାଧାରଣ ଲୋକଙ୍କ ଭିତରେ ପ୍ରତିଫଳନ ହେଉଛି। ଆମ ପାଖରେ ଆଉ ରହିଛନ୍ତି ଯିଏ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ ରହିଛନ୍ତି, କ'ଣ କହିବେ? ନାଇଁ, ଆଜି ମାନ୍ୟବର ମନ୍ତ୍ରୀ ଆଜି ଆସୁଛନ୍ତି, ଟୋଟାଲ 3 ବ୍ଲକ ବୁଲିବେ। ତେଣୁ ଓଡ଼ିଆ ଜାତିର ଗର୍ବ ଗୌରବ ଯେତେବେଳେ ଆସୁଛନ୍ତି, ତେଣୁ ଓଡ଼ିଶାର ପ୍ରତି କୋଣରୁ ବର୍ତ୍ତମାନ ମାନେ ମାନେ ଆଶୀର୍ବାଦର ସୁଅ ଆସୁଛି। ପ୍ରାୟ ପ୍ରତ୍ୟେକ ଲୋକ ଫୋନରେ ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ମାନେ ବୁଝାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ। ତେଣୁ ଓଡ଼ିଶାରେ ଯଦି ପରିବର୍ତ୍ତନର ଅୟମ ଆରମ୍ଭ ହେବ, ତା ତିର୍ତ୍ତୋଲରୁ ହିଁ ହେବ। ଏହା ଆମକୁ କହୁଥିଲେ ତିର୍ତ୍ତୋଲରୁ ଏ ଯେଉଁ ପରିବର୍ତ୍ତନ ନାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଇଦେବେ। ତିର୍ତ୍ତୋଲବାସୀ ଯାହା ପାଇଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଆଉ କିଛି ସମୟରେ ଘଟିବ। ଆମ ପାଖରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧରେନ୍ଦ୍ର ପ୍ରଧାନ, କିଭଳି ଭାବରେ ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ମାନସ କାନୁନଙ୍କୁ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।